ପିଲାମାନେ, ତ୍ରିପାଠୀ ଷ୍ଟଡି ଟ୍ୟୁବ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ହିଷ୍ଟ୍ରିର ଫାଷ୍ଟ ଚାପ୍ଟର ତାର ତୃତୀୟ ପାଠ ଆଜି କରିବା, ଯେଉଁଟାକି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଆଉ ଏଥିରେ ଓଡ଼ିଶାର ଭୂମିକା। ଠିକ୍ ଅଛି, ତ ଆମେ ଷ୍ଟାର୍ଟ କରିବା ଆଉ ଲେଟ୍ ନକରି। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଏତିକି କ୍ୱେଶ୍ଚିନ୍ ଯଦି ତୁମେ କରିନେଉଛ, ତା ଆ ଛଡ଼ା ତୁମର ବାହାରୁ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ କମ୍। ଆଦରୁ ତୁମର 90ରୁ 95% କ୍ୱେଶ୍ଚିନ୍ ଏଇଥିରୁ ହିଁ ଆସିଯିବ, ବୁଝିଲା ତ? ଠିକ୍ ଅଛି। ସାର୍ ଜନ୍ କମିଶନଙ୍କ ଅଧ୍ୟକ୍ଷତାରେ କେବେ ଓ କାହିଁକି ଏକ କମିଶନ ଗଠିତ ହୋଇଥିଲା? 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ କରିବା ପାଇଁ 1927ରେ ସାର୍ ଜନ୍ କମିଶନଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠିତ ହୋଇଥିଲା। ତ ବୁଝିହେଲା କେବେ ହେଇଥିଲା? 1927ରେ ହେଇଥିଲା। କାହିଁକି ହେଇଥିଲା ନା 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତାକୁ ଅନୁଧ୍ୟାନ କରିବା ପାଇଁ ହୋଇଥିଲା। ସାର୍ ଜନ୍ କମିଶନଙ୍କ ଦ୍ୱାରା ଗଠିତ କମିଶନ, ସାର୍ ଜନ୍ ସାଇମନଙ୍କ ଦ୍ୱାରା ଗଠିତ କମିଶନ କାହିଁକି ଭାରତୀୟମାନଙ୍କ ପାଇଁ ଗୋଟେ ଅପମାନ ଥିଲା ନା ସାର୍ ଜନ୍ ସାଇମନଙ୍କ ଦ୍ୱାରା ଗଠିତ କମିଶନରେ 7 ଜଣ ସଦସ୍ୟ ଥିଲେ, କିନ୍ତୁ ତାଙ୍କ ମଧ୍ୟରେ ଜଣେ ହେଲେ ଭାରତୀୟ କେହି ନଥିଲେ। ଏହା ସମସ୍ତ ଭାରତୀୟମାନଙ୍କ ପାଇଁ ଗୋଟେ ଅପମାନଜନକ ବୋଧ ହୋଇଥିଲା। କେବେ ଓ କେଉଁଠାରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା? 1927ରେ ଭାରତୀୟ ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ତ କେବେ ନିଆଯାଇଥିଲା? ସାଇମନ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି କେବେ ନିଆଗଲା ନା 1927ରେ, ଓ କେଉଁଠାରେ ନିଆଗଲା ନା ମାଡ୍ରାସ ଅଧିବେଶନରେ ନିଆଗଲା। ଠିକ୍ ଅଛି। ତାପରେ କେବେ ଭାରତୀୟମାନେ ସାଇମନ ଫେରିଯାଅ ଧ୍ୱନି ସହିତ କମିଶନର ସଦସ୍ୟଙ୍କୁ କଳା ପତାକା ଦେଖାଇଥିଲେ? ସାଇମନ ଫେରିଯାଅ କହି କଳା ପତାକା କେବେ ଦେଖାଇଥିଲେ ନା 1928 ଫେବୃଆରୀ 3 ତାରିଖରେ ଭାରତୀୟମାନେ ସାଇମନ ଫେରି ଯାଅ ଧ୍ୱନି ସହିତ କମିଶନର ସଦସ୍ୟମାନଙ୍କୁ କଳା ପତାକା ଦେଖାଇଥିଲେ। ବୁଝିଲା? 1928 ଫେବୃଆରୀ 3 ତାରିଖରେ ଭାରତୀୟମାନେ ସାଇମନ ଫେରିଯାଅ ଧ୍ୱନି ସହିତ କମିଶନରମାନଙ୍କୁ, କମିଶନର ସଦସ୍ୟମାନଙ୍କୁ ଆଉ କଳା ପତାକା ଦେଖାଇଥିଲେ। ତ ଭିଡ଼ିଓ ଯେତେବେଳେ ଦେଖୁଛ 720pରେ ଦେଖିବ, ତ ଭଲ କ୍ଲାରିଟି ଆସିବ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ହେଉଛି ପଞ୍ଜାବ କେଶରୀ କାହାକୁ କୁହାଯାଏ? କ୍ୱେଶ୍ଚିନ୍ ଦେଇଛି ପଞ୍ଜାବ କେଶରୀ ବୋଲି କାହାକୁ କୁହାଯାଏ? ତ ତୁମେ ଜାଣିଛ ପଞ୍ଜାବ କେଶରୀ କିଏ ନା ଲାଲା ଲଜପତ ରାୟଙ୍କୁ କୁହାଯାଏ। ତ ଲାଲା ଲଜପତ ରାୟଙ୍କୁ ପଞ୍ଜାବର କେଶରୀ ବୋଲି କୁହାଯାଏ। ଠିକ୍ ଅଛି। ଲାଲା ଲଜପତ ରାୟ କେବେ ଓ କିପରି ମୃତ୍ୟୁବରଣ କରିଥିଲେ ନା ଲାଲା ଲଜପତ ରାୟ 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାରେ ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାର ଦ୍ୱାରା ଛାତିରେ ଗଭୀର ଭାବରେ ଆଘାତ ପ୍ରାପ୍ତ ହୋଇଥିଲେ। ଏହି କାରଣରୁ 1928 ନଭେମ୍ବର 17ରେ ତାଙ୍କର ମୃତ୍ୟୁ ହୋଇଥିଲା। ମାନେ ଗୋଟେ ଦୁଃଖଜନକ ମୃତ୍ୟୁ। 1928 ଅକ୍ଟୋବର 30ରେ ସାଇମନ ଯେଉଁ କମିଶନ ବିରୁଦ୍ଧରେ ଶୋଭାଯାତ୍ରା ହେଉଥିଲା ତାର ନେତୃତ୍ୱ ନେଇଥିଲା ବେଳେ ପୋଲିସ ତାଙ୍କୁ ଲାଠି ମାଡ଼ କରିଥିଲା, ତାଙ୍କ ଛାତିରେ ବାଜିଥିଲା, ସେ ବହୁତ ଜୋରେ ଆଘାତ ହୋଇଥିଲା, ଆଉ ଏଥିରେ ତାଙ୍କର ନଭେମ୍ବର 17 ତାରିଖରେ, 1928 ନଭେମ୍ବର 17ରେ ମୃତ୍ୟୁବରଣ କଲେ। ତାପରେ କେବେ ଓ କେଉଁଠାରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବକୁ ଅନୁମୋଦନ କଲା? କେବେ ଆଉ କେଉଁଠି ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବକୁ ଅନୁମୋଦନ କଲା? ତ ଠିକ୍ ଅଛି, ଦେଖିବା ତାର ଆନ୍ସର ସେପଟେ ଥିବ। ତ ତାର ଆନ୍ସର ହେଉଛି 1929ରେ ଲାହୋରଠାରେ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବକୁ ଅନୁମୋଦନ କଲା। ତ କେଉଁଠାରେ? ଲାହୋରଠାରେ, ଆଉ 1929 ମସିହାରେ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ଜାତୀୟ କଂଗ୍ରେସ ଅଧିବେଶନ ପୂର୍ଣ୍ଣ ସ୍ୱରାଜ୍ୟ ପ୍ରସ୍ତାବକୁ ଅନୁମୋଦନ କଲା। କେବେ ଜବାହରଲାଲ ନେହେରୁ ରାବି ନଦୀ କୂଳରେ ସ୍ୱାଧୀନତାର ତିରଙ୍ଗା ପତାକା ଉତ୍ତୋଳନ କଲେ? ରାବି ନଦୀ କୂଳରେ ନା 1929 ଡିସେମ୍ବର ମାସ 31 ତାରିଖରେ ଜବାହରଲାଲ ନେହେରୁ ରାବି ନଦୀ କୂଳରେ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉତ୍ତୋଳନ କଲେ। କେବେ ଭାରତର ପ୍ରଥମ ସ୍ୱାଧୀନତା କେବେ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା? ଭାରତର, ଏଇଟା ଇମ୍ପୋର୍ଟାଣ୍ଟ ରହିବ, କେଉଁ କେଉଁ ଦିନଟାକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ବୋଲି ଘୋଷଣା କରାଗଲା ନା 1930 ଜାନୁଆରୀ 26। ବୁଝିଲା? 1930 ମସିହା ଜାନୁଆରୀ ମାସ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବା ପାଇଁ ଘୋଷଣା କରାଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା 1930 ମାର୍ଚ୍ଚ ମାସ 12 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ଦିନ କେଉଁଠାରୁ କେଉଁ ସ୍ଥାନକୁ ଏବଂ କେତେ ଜଣଙ୍କ ସହିତ ଗାନ୍ଧିଜୀ ଯାତ୍ରା ଆରମ୍ଭ କରିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ, ଆ ଦେହରେ 2ଟା 3ଟା କ୍ୱେଶ୍ଚିନ୍ ଏକାଥରେ ଅଛି। ତ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ଦିନ ସାବରମତୀ ଆଶ୍ରମଠାରୁ 241 ମାଇଲ ଦୂରରେ ଅବସ୍ଥିତ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ। କିଏ? ଗାନ୍ଧିଜୀ ତାଙ୍କର 278 ଜଣ କଂଗ୍ରେସ କର୍ମୀଙ୍କୁ ନେଇ 221 ମାଇଲ ଦୂରରେ ଥିବା ଗୁଜୁରାଟର ଦାଣ୍ଡିକୁ ଯାଇଥିଲେ। ବୁଝିଲା? ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହେବା ଦିନ ସାବରମତୀ ଆଶ୍ରମଠାରୁ ଗାନ୍ଧୀ 241 ମାଇଲ ଦୂରରେ ଥିବା ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଯାଇଥିଲେ ଆଉ 78 ଜଣ କଂଗ୍ରେସର କର୍ମୀଙ୍କୁ ନେଇକି ଯାଇଥିଲେ। ଦାଣ୍ଡି ଯାତ୍ରା କାହାକୁ କୁହାଯାଏ? ନା, ସାବରମତୀ ଠାରୁ ଦାଣ୍ଡି ପର୍ଯ୍ୟନ୍ତ ହେଉଥିବା ଯାତ୍ରାକୁ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ଲୁଣ ମାରିବା ଉଦ୍ଦେଶ୍ୟରେ ଗାନ୍ଧିଜୀ କେବେ ସମୁଦ୍ର କୂଳରୁ ମୁଠାଏ ବାଲି ଉଠେଇଥିଲେ? କେବେ ବାଲି ଉଠେଇଥିଲେ? ନା, ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳରୁ ମୁଠାଏ ବାଲି ଉଠେଇଥିଲେ। ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ଲୁଣ ମାରିବା ଉଦ୍ଦେଶ୍ୟରେ ସମୁଦ୍ର କୂଳରୁ ମୁଠାଏ ବାଲି ଉଠେଇଥିଲେ। ତାପରେ କେଉଁ ଦିନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହେଇଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ, ଆଉ ତାର କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା ସେ ବି ଇମ୍ପୋର୍ଟାଣ୍ଟ। ତ କେଉଁ ଦିନ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଘୋଷଣା ହେଇଥିଲା? ନା, 1930 ଏପ୍ରିଲ 9 ତାରିଖରେ ଘୋଷଣା ହୋଇଥିଲା। ଆଉ ସେ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ କ'ଣ ଥିଲା ତାକୁ ଦେଖିବା। ତ ଦେଖିବା ଯଦି ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ, ତ ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ ଥିଲା ଲବଣ ଆଇନ ଭଙ୍ଗ କରିକି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ, ବିଦେଶୀ ଲୁଗା ବ୍ୟବସାୟୀଙ୍କ ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ଆଉ ଅସ୍ପୃଶ୍ୟତା ବର୍ଜନ, ମାନେ ଯେଉଁ ଛୁଆଁ ଅଛୁଆଁର ଭେଦଭାବକୁ ବର୍ଜନ କରାଯିବ। ବୁଝିଲା? ଏସବୁ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟଗୁଡ଼ିକ। ଠିକ୍ ଅଛି? ତ ଦେଖ, ଏଇସବୁ କ୍ୱେଶ୍ଚିନ୍କୁ ଯଦି ତୁମେ ପଢ଼ି ନେଉଛ ଭଲ ଭାବରେ ନା, ତ ଆ ଛଡ଼ା ବାହାରୁ ବାରମ୍ବାର କହୁଛି କ୍ୱେଶ୍ଚିନ୍ ଆସିବ ହିଁ ନାହିଁ। ଦେଖ, ତୁମେ ଯଦି ଡାଉଟ୍ ରହୁଛି, ପ୍ରଥମ 2ଟା ଚାପ୍ଟର ତ ଅଲରେଡ଼ି ସରିଯାଇଛି, ପ୍ରଥମ ପାଠ ଦ୍ୱିତୀୟ ପାଠ, ତାକୁ ପଢ଼ିକି ତୁମେ ଟେଷ୍ଟ ପେପରର ଯେତିକି କ୍ୱେଶ୍ଚିନ୍ କର। ଦେଖ, ତୁମକୁ ଯଦି 100ଟା କ୍ୱେଶ୍ଚିନ୍ ଟେଷ୍ଟ ପେପରରେ ଦେଇଥିବ, ଯଦି 80ଟା କ୍ୱେଶ୍ଚିନ୍ କି 90ଟା କ୍ୱେଶ୍ଚିନ୍ ଯଦି ତା ଦେହରେ ନଥିବ ମୋତେ କହିବ। ଠିକ୍ ଅଛି? ତେଣୁ କରିକି ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିବ। ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ଆ ଦେହରେ ବାଛି ବାଛିକି ରଖାହେଇଛି। ବୁଝିହେଲା କି? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର ବିଷୟରେ ପଢ଼ିବା। କାହା ବିଷୟରେ ପଢ଼ିବା? ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର। ତ ସେୟା କହିଛି କି ଆଇନ ଅମାନ୍ୟ ଆନ୍ଦୋଳନର ବିସ୍ତାର ବିଷୟରେ ବୁଝାଅ। ନା, ଗାନ୍ଧୀଙ୍କ ଆହ୍ୱାନ କ୍ରମେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଲବଣ ସତ୍ୟାଗ୍ରହ ବ୍ୟାପି ଯାଇଥିଲା। କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ ଆଦି ସ୍ଥାନରେ ଲୋକମାନେ ସରକାରୀ ଟିକସ ଦେବାକୁ ମନା କରିଥିଲେ। ମହାରାଷ୍ଟ୍ରର ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ, ଜନତା ଜଙ୍ଗଲ ଆଇନ ଅମାନ୍ୟ କଲେ। ଦେଶର ଚାରିଆଡ଼େ ଚୌକିଦାରୀ ଟିକସ ଦେବାକୁ ଲୋକମାନେ ମନା କଲେ। ବଙ୍ଗ, ବିହାର, ଓଡ଼ିଶାରେ ବିଦେଶୀ ବସ୍ତ୍ରକୁ ବର୍ଜନ କରାଗଲା। ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତଙ୍କ ଭଳି ନାରୀ ନେତ୍ରୀ ମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନର ବିଶେଷତ୍ୱ ହେଉଛି ମହିଳାମାନଙ୍କର ଯୋଗଦାନ। ଠିକ୍ ଅଛି? ତାପରେ ସୀମାନ୍ତ ଗାନ୍ଧୀଙ୍କ, ସୀମାନ୍ତ ଗାନ୍ଧୀ ଯାହାକୁ ଖାନ ଅବଦୁଲ ଗଫର ଖାନକୁ କୁହାଯାଏ ସୀମାନ୍ତ ଗାନ୍ଧୀ, ତ ସୀମାନ୍ତ ଗାନ୍ଧୀଙ୍କ ନେତୃତ୍ୱରେ ଉତ୍ତର ପଶ୍ଚିମ ସୀମାନ୍ତ ପ୍ରଦେଶରେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ନାଗାଲାଣ୍ଡର ରାଣୀ ଚୌଦିଲିଉଙ୍କ ନେତୃତ୍ୱରେ ମଣିପୁର ଓ ନାଗାମାନେ ଆନ୍ଦୋଳନରେ ଯୋଗ ଦେଇଥିଲେ। ଠିକ୍ ଅଛି? ଏସବୁ ଥିଲା ଆଇନ ଅମାନ୍ୟ ଆନ୍ଦୋଳନର କିପରି ବିସ୍ତାର ହେଇଥିଲା ସେ ବିଷୟରେ। ବୁଝିହେଲା? ତାପରେ 18 ନମ୍ବର କ୍ୱେଶ୍ଚିନ୍, ସୀମାନ୍ତ ଗାନ୍ଧୀ କାହାକୁ କୁହାଯାଏ? ନା, ଖାନ, ମୁଁ କହିଲି ଏବେ ସାଙ୍ଗେ ସାଙ୍ଗେ, ଖାନ ଅବଦୁଲ ଗଫର ଖାନକୁ କୁହାଯାଏ। ଏଇଟା ରହିପାରିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମର ଏମ୍ ସି କ୍ୟୁ ପାଇଁ। ସୀମାନ୍ତ ଗାନ୍ଧୀ ଖାନ ଅବଦୁଲ ଗଫର ଖାନକୁ କୁହାଯାଏ। ତାପରେ ଖୁଦାଇ ଖିଦମତଗାର, ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ନା, ସେଇ ଖାନ ଅବଦୁଲ ଗଫର ଖାନ ହେଉଛନ୍ତି ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା। ଠିକ୍ ଅଛି? ଖୁଦାଇ ଖିଦମତଗାର ଆର ପ୍ରତିଷ୍ଠାତା କିଏ? ନା, ଖାନ ଅବଦୁଲ ଗଫର ଖାନ। ଠିକ୍ ଅଛି? ଆଇନ ଅମାନ୍ୟ ଆନ୍ଦୋଳନର ଦମନ ପାଇଁ ସରକାର କେଉଁ ସବୁ ଉଦ୍ୟମ କରିଥିଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ। ନିରୀହ ଲୋକମାନଙ୍କୁ ଗୁଳି ବର୍ଷଣ ଓ ଲାଠି ପ୍ରହାର କରାଯାଉଥିଲା। ତାପରେ ଆଉ କ'ଣ କରାଯାଉଥିଲା ଆଇନ ଅମାନ୍ୟ ଆନ୍ଦୋଳନ ଦମନ ପାଇଁ ସେପଟେ ଦେଖିବା। ତାପରେ କ'ଣ କରାହେଉଥିଲା ନା ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଉଥିଲା। ଯେଉଁ ସମ୍ବାଦପତ୍ର ସବୁ ଆସୁଥିଲା ତା ଉପରେ ସବୁ କଟକଣା ଜାରି କରାଯାଉଥିଲା। ଗାନ୍ଧିଜୀ, ସୁଭାଷ ବୋଷ, ଜବାହରଲାଲ ନେହେରୁ ଆଦି ନେତାଙ୍କୁ ବନ୍ଦୀ କରାଗଲା। କଂଗ୍ରେସ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ବୋଲି ଘୋଷଣା କରାଗଲା। ବୁଝିଲା? ତାପରେ ପ୍ରଥମ ଗୋଲଟେବୁଲ ବୈଠକ କେବେ ବସିଥିଲା ନା ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଥମ ଗୋଲଟେବୁଲ ବୈଠକ 1930ରେ ବସିଥିଲା। ପ୍ରଥମ ଗୋଲଟେବୁଲ ବୈଠକ ବସିବା ସମୟରେ କେଉଁ ମସିହାରେ ଓ କାହିଁକି ଗାନ୍ଧୀଙ୍କୁ ମୁକ୍ତ କରାଗଲା ନା ଗାନ୍ଧୀଙ୍କ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହୋଇପାରିବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧୀଙ୍କ ସମେତ ଅନେକ ତୁଙ୍ଗ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କରିଥିଲେ। ମାନେ ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା, ହେଲେ ବି କୌଣସି ସିଚୁଏସନର ମାନେ ସିଚୁଏସନରେ କିଛି ମାନେ ଇମ୍ପ୍ରୁଭମେଣ୍ଟ ଆସିଲାନି। ତ ସବୁ ଯେଉଁ ଇଂଲଣ୍ଡର ନେତାମାନେ ଥିଲେ ସେମାନେ ଜାଣିଲେ କି ଗାନ୍ଧୀଙ୍କ ବିନା କୌଣସି କାମ ମାନେ ରାଜନୈତିକ ଆଲୋଚନା ସଫଳ ହେଇପାରିବ ନାହିଁ। ତେଣୁ ତାଙ୍କୁ 1931 ମସିହାରେ କ'ଣ କରିଦେଲେ? କାରାଗାରରୁ ମୁକ୍ତ କରିଦେଲେ। ଠିକ୍ ଅଛି। ପ୍ରଥମ ଗୋଲଟେବୁଲ ବୈଠକ ବସିଥିଲା 1930ରେ, ଗାନ୍ଧୀଙ୍କୁ ମୁକ୍ତ କରାଗଲା 1931ରେ। ବୁଝିଲା? ଏବେ ପଢ଼ିବା ଗାନ୍ଧୀ ଇରୁଇନ୍ ଚୁକ୍ତି। କ'ଣ ପଢ଼ିବା? ଗାନ୍ଧୀ ଇରୁଇନ୍ ଚୁକ୍ତି। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିବ। ଗାନ୍ଧୀ ଇରୁଇନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା ଓ ଏହି ଚୁକ୍ତି ବିଷୟରେ ବୁଝାଅ। ଗାନ୍ଧୀ ଇରୁଇନ୍ ଚୁକ୍ତି 1931 ମସିହା ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା ଓ ଏହି ଚୁକ୍ତି ଥିଲା ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ଠିକ୍ ଅଛି। ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ଆଉ କେଉଁଠାରେ ବସିଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ବସିଥିଲା। ଠିକ୍ ଅଛି। ଗାନ୍ଧୀ ମଧ୍ୟ ଏହି ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। ତ ପଚାରିଥିବ ଯଦି ଗାନ୍ଧୀ କେଉଁ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ ନା ଗାନ୍ଧିଜୀ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ, କାହିଁକିନା ପ୍ରଥମ ଗୋଲଟେବୁଲ ବୈଠକ ସମୟରେ ତାକୁ ବନ୍ଦୀ କରାଯାଇଥିଲା। ୱିନଷ୍ଟନ୍ ଚର୍ଚିଲ୍, ଏଇଟା ଯିଏ ଲେଖିଛି ଏଇଟା ଟିକେ ଭୁଲ ଲେଖିଛି, ଚର୍ଚିଲ୍ ହେବ ଏଇଟା ହେଲା, ୱିଲଷ୍ଟନ୍ ଚର୍ଚିଲ୍। ୱିଲଷ୍ଟନ୍ ଚର୍ଚିଲ୍ ଗାନ୍ଧିଜୀଙ୍କୁ କ'ଣ କହି ଆକ୍ଷେପ କରିଥିଲେ? ଏ କ୍ୱେଶ୍ଚିନ୍ଟା ଦେଖିବ ବାରମ୍ବାର କ୍ୱେଶ୍ଚିନ୍ ମାନେ ଏକ୍ଜାମ୍ରେ ଆସିଛି, ତ ଆକୁ ମିସ୍ କରିବନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ୱିଲଷ୍ଟନ୍ ଚର୍ଚିଲ୍ ହଁ ଗାନ୍ଧୀଙ୍କୁ କ'ଣ କହିକି ଆପେକ୍ଷ କରିଥିଲେ ନା ଅର୍ଦ୍ଧନଗ୍ନ ଫକୀର। ବୁଝିଲା କି? ତ ୱିନଷ୍ଟନ୍ ଚର୍ଚିଲ୍ ଗାନ୍ଧୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ। ଠିକ୍ ଅଛି। ଗାନ୍ଧୀ କେବେ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଭାରତକୁ ପ୍ରତ୍ୟାଗମନ କଲେ? କେବେ ଭାରତକୁ ଫେରିଲେ ନା ଗାନ୍ଧିଜୀ 1931 ଡିସେମ୍ବର 28ରେ ଦ୍ୱିତୀୟ ଗୋଲଟେବୁଲ ବୈଠକରୁ ଭାରତକୁ ପ୍ରତ୍ୟାଗମନ କରିଥିଲେ। ଠିକ୍ ଅଛି। ତାପରେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କ'ଣ ଆଲୋଚନା କରାଯାଇଥିଲା? ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼େଇ ଦେବେ। ବୁଝିହେଉଛି? କ'ଣ କହିଥିଲେ? ଯଦି ଗାନ୍ଧୀଙ୍କୁ ଧମକେଇଥିଲେ କି ତାଙ୍କ ସରକାରକୁ ଯଦି ସାହାଯ୍ୟ ନ କରନ୍ତି ତେବେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇ ଦେବେ। ଏହାର ଉତ୍ତରରେ ଗାନ୍ଧିଜୀ ନିର୍ଭୀକ ଭାବରେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ଭାରତୀୟଙ୍କ ଦାବିକୁ ଏହି ବୈଠକରେ ଉପେକ୍ଷା କରାଗଲା। ହିନ୍ଦୁ, ମୁସଲମାନ, ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା କରାଗଲା। ଆଉ ଆର ମୁଖ୍ୟ ଲକ୍ଷ୍ୟ ଥିଲା କି ଭାରତୀୟମାନେ ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟମାନଙ୍କର ଏକତାକୁ ଭାଙ୍ଗିବା ଓ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ଠିକ୍ ଅଛି। ତ କ'ଣ ଆର ମେନ୍ ଲକ୍ଷ୍ୟ ଥିଲା କି ଯେଉଁ ଜାତି ଧର୍ମ ଏସବୁ ଦେଇକି ଧର୍ମ ଆଧାରରେ ଲୋକମାନଙ୍କୁ ଭାଗ ଭାଗ କରିଦେବା, ମୁସଲମାନ ହିନ୍ଦୁ ଏମାନଙ୍କ ଭିତରେ ଯେଉଁ ଏକତା ତାକୁ ଭାଙ୍ଗିଦେବାର ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ବୁଝିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକରେ। ଠିକ୍ ଅଛି। ତ ଏଇଟା ଭଲସେ ପଢ଼ିବ। ତାପରେ ନେକ୍ସଟ 29 ନମ୍ବର କ୍ୱେଶ୍ଚିନ୍ ଦେଖିବା। 29 ତ ନାହିଁ, 30 ନମ୍ବର ଦିଆହେଇଛି। ଠିକ୍ ଅଛି। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। 30 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି 1931 ଏପ୍ରିଲରେ କିଏ ଭାରତର ଭାଇସରାୟ ଭାବରେ କାର୍ଯ୍ୟ ଆରମ୍ଭ କଲେ ନା 1931 ଏପ୍ରିଲରେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରାୟ ଭାବରେ କାର୍ଯ୍ୟ ଆରମ୍ଭ କଲେ। ଠିକ୍ ଅଛି। 1931 ଏପ୍ରିଲରେ ଲର୍ଡ଼ ୱିଲିଂଟନ୍ ଭାରତର ଭାଇସରାୟ ଭାବରେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ। ସେ କେମିତି ଭାରତୀୟମାନଙ୍କ ପ୍ରତି କଠୋର ନୀତି ପାଳନ କଲେ? ମାନେ କିଏ? ୱିଲିଂଟନ୍ କେମିତି କଠୋର ନୀତି ଅବଲମ୍ବନ କଲେ ଭାରତୀୟମାନଙ୍କ ପାଇଁ? ଏଇଟା ପୁରା ଯେଉଁ ଲେଖା ହେଇଛି ଏମିତି ନ ଲେଖି ତାକୁ ପଏଣ୍ଟ ୱାଇଜ୍ ଲେଖିବ। ଲର୍ଡ଼ ୱିଲିଂଟନ୍ ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ, ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଭାରତର ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧୀଙ୍କ ଅନୁରୋଧକୁ ୱିଲିଂଟନ୍ ପ୍ରତ୍ୟାହାର ପ୍ରତ୍ୟାଖ୍ୟାନ କଲେ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ତାପରେ ଗାନ୍ଧିଜୀ ସମେତ ବହୁ କଂଗ୍ରେସର ନେତାଙ୍କୁ ଇଂରେଜ ସରକାର କାରାରୁଦ୍ଧ କଲେ, ମାନେ ପୁଣି ବନ୍ଦୀ କଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ଏଇଟା ସବୁ ପଏଣ୍ଟ ୱାଇଜ୍ ଲେଖିବ, ବେଟର ହେବ। ହିଂସାତ୍ମକ କାର୍ଯ୍ୟର ଆଶଙ୍କା ରଖି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଆଇନକୁ ଅମାନ୍ୟ କଲେ। ଏତିକି ଲେଖିଦେବ, କେମିତି କ'ଣ ଇଏ କଲେ, ବୁଝିଲା? ଠିକ୍ ଅଛି। ତାପରେ ପରେ ପଢ଼ିବା ତୃତୀୟ ଗୋଲଟେବୁଲ ବୈଠକ କେବେ ବସିଲା ଆଉ ଏହାକୁ କଂଗ୍ରେସ କାହିଁକି ବର୍ଜନ କଲା? ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ଅନୁଷ୍ଠିତ ହୋଇଥିଲା। ଠିକ୍ ଅଛି। ଆଇନ ଅମାନ୍ୟ ଆନ୍ଦୋଳନ ସେତେବେଳେ ଚାଲୁ ରହିଥିଲା, ସେଥିପାଇଁ କି ଏହାକୁ କଂଗ୍ରେସ ବର୍ଜନ କଲା, ମାନେ କଂଗ୍ରେସ ଆଦିରେ ଅଂଶଗ୍ରହଣ କଲା ନାହିଁ। ଠିକ୍ ଅଛି। ତାପରେ ଭାରତ ଶାସନ ଆଇନ 1935 କାହାକୁ କୁହାଯାଏ? ଭାରତ ଶାସନ ଆଇନ 1935। ବୈଠକ ଶେଷରେ ସାଇମନ୍ କମିଶନର ସୁପାରିଶ ଭିତରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପଲେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହେଲା। ଏହା ଭାରତ ଶାସନ ଆଇନ 1935 ଭାବରେ ନାମିତ ହେଲା। ଠିକ୍ ଅଛି। ବୈଠକର ଶେଷରେ, ମାନେ କେଉଁ ବୈଠକ ନା ତୃତୀୟ ଗୋଲଟେବୁଲ ବୈଠକର ଶେଷରେ ସାଇମନ୍ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନର ରୂପଲେଖ ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା ଆଉ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935ରେ ନାମିତ ହେଲା। କେବେ ଔପଚାରିକ ଭାବେ ଓ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି ଘଟିଲା ନା 1934 ଏପ୍ରିଲରେ ଔପଚାରିକ ଭାବେ, 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କ ମନରେ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ତ 1934ରେ ହିଁ କ'ଣ ହେଇଥିଲା? ଔପଚାରିକ ଭାବେ ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତ ହୋଇଥିଲା। କାହିଁକି ହେଇଥିଲା ଆମେ ପଢ଼ୁଛେ। ସରକାର ଗାନ୍ଧୀଙ୍କୁ କାରାଗାରରୁ ମୁକ୍ତ କରିଥିଲେ। ଦୀର୍ଘଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁ ରହୁଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କୁ ଉତ୍ସାହକୁ ବଜାୟ ରଖିବା ପାଇଁ କାଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। 1933 ମେ ମାସରେ ସ୍ଥଗିତ କରା ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ ସମାପ୍ତି ଘଟିଥିଲା। କେବେ ହୋଇଥିଲା? 1933 ମେରେ। ଠିକ୍ ଅଛି। ତ ଏବେ ପଢ଼ିବା ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା। ସେପଟେ ଯେଟେ ଲେଖିଛି ତାର ଟିକେ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନାହିଁ। ଠିକ୍ ଅଛି, ତୁମେ ଟିକେ ଆଡ଼ଜଷ୍ଟ କରିବ ତାକୁ। ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ? କେବେ ଓ କେଉଁଠାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା? 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସ ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଠିକ୍ ଅଛି। କାହାକୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା ନା ଗୋପବନ୍ଧୁ ଚୌଧୁରୀଙ୍କୁ ଦିଆଯାଇଥିଲା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଇନ ଅମାନ୍ୟ ଆନ୍ଦୋଳନ ବେଳେ ସତ୍ୟାଗ୍ରହୀମାନେ କେଉଁ ସବୁ ବାହିନୀରେ ବିଭକ୍ତ ହୋଇଥିଲେ? ମନେ ରଖିବ, ସତ୍ୟାଗ୍ରହୀମାନେ ଲୌହସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁର ବାହିନୀ, ଏହିସବୁ ବାହିନୀରେ ବିଭକ୍ତ ହୋଇଥିଲେ। ସରି, ଭାରତର କେଉଁ ସ୍ଥାନକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଗଲା? ଓଡ଼ିଶାର ଇଞ୍ଚୁଡ଼ି। ବୁଝିହେଲା? ମନେ ରଖିବ, ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା, ତେଣୁ ତାକୁ ଦ୍ୱିତୀୟ ଦାଣ୍ଡି ବୋଲି କୁହାଗଲା। ତ ଦ୍ୱିତୀୟ ଦାଣ୍ଡି କାହାକୁ କୁହାଗଲା ନା ଓଡ଼ିଶାର ଇଞ୍ଚୁଡ଼ି। ଠିକ୍ ଅଛି। ତାପରେ ଓଡ଼ିଶାର କେତେ ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଯାତ୍ରା ଆରମ୍ଭ କରିଥିଲେ? ଇଞ୍ଚୁଡ଼ି ଯାତ୍ରା ଆରମ୍ଭ କରିଥିଲେ ଓ କାହା ନେତୃତ୍ୱରେ ଇଞ୍ଚୁଡ଼ି ଏଇଟା କ'ଣ ଦାଣ୍ଡି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ? ବୁଝିଲା କି? ଅଭିମୁଖେ ମାନେ କେଉଁ ଅଭିମୁଖେ? ଦାଣ୍ଡି ଅଭିମୁଖେ। ଦାଣ୍ଡିକୁ ଯାଇଥିଲେ ନା ଲୁଣ ମାରିବା ପାଇଁ। ତ ଓଡ଼ିଶାର କେତେ ଜଣ ସତ୍ୟାଗ୍ରହୀ ଇଞ୍ଚୁଡ଼ି ଯାତ୍ରା ଆରମ୍ଭ କରିଥିଲେ ଓ କାହା ନେତୃତ୍ୱରେ ଦାଣ୍ଡି ଅଭିମୁଖେ ଯାତ୍ରା କରିଥିଲେ? ତ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଠିକ୍ ଅଛି। ସତ୍ୟାଗ୍ରହୀମାନେ କେବେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ? ନା, ସତ୍ୟାଗ୍ରହୀମାନେ 1930 ମସିହା ଏପ୍ରିଲ 12 ତାରିଖରେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। କେବେ ପହଞ୍ଚିଲେ ଇଞ୍ଚୁଡ଼ିରେ? 1930 ମସିହା ଏପ୍ରିଲ ମାସ 12 ତାରିଖରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ଠିକ୍ ଅଛି। ଆଉ ଅଳ୍ପ କୋଶ୍ଚିନ୍ ରହିଲା, ଟିକେ ଦେଖିଦେବା। ସତ୍ୟାଗ୍ରହୀମାନେ କେବେ ଲବଣ ଆଇନ ଭଙ୍ଗ କରିଥିଲେ? ସତ୍ୟାଗ୍ରହୀମାନେ ଏପ୍ରିଲ 13 ତାରିଖରେ ଲବଣ ଆଇନ ଭଙ୍ଗ କରିଥିଲେ। ଲବଣ ଆଇନ ଭଙ୍ଗ କରିବା ପାଇଁ କେଉଁ ସବୁ ନାରୀ ନେତୃତ୍ୱ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ, ନାରୀ ନେତାମାନେ? ନା, ଲବଣ ଆଇନ ଭଙ୍ଗ କରିବା ପାଇଁ ରମାଦେବୀ, ମାଳତୀ ଦେବୀଙ୍କ ପରି ବହୁ ନାରୀ ନେତ୍ରୀମାନେ ଇଞ୍ଚୁଡ଼ିଠାରେ ପହଞ୍ଚିଥିଲେ। କେଉଁମାନେ ସବୁ? ରମାଦେବୀ ଆଉ ମାଳତୀ ଦେବୀ। ଠିକ୍ ଅଛି। ତାପରେ ଆଇନ ଅମାନ୍ୟ ଆନ୍ଦୋଳନର ପ୍ରସାର କିପରି ହୋଇଥିଲା ଓଡ଼ିଶାରେ, ସେ ବିଷୟରେ ପଢ଼ିବା। ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହୀମାନଙ୍କୁ ଆନନ୍ଦ ଓ ଉତ୍ସାହିତ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସାର୍ଥ, ଦମକୁଣ୍ଡା, ଇରମ, ଚୂଡ଼ାମଣି, ତାପରେ ବିଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା। ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସଙ୍କ ନେତୃତ୍ୱ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ହେଇଥିଲେ ତା ଦ୍ୱାରା। ବୁଝିଲା? ଇଞ୍ଚୁଡ଼ି ଠାରୁ ଅନ୍ୟ କେଉଁ ସବୁ ସ୍ଥାନରେ, ଇଞ୍ଚୁଡ଼ି ସହିତ ଛାଡ଼ି ଅନ୍ୟ କେଉଁ ସ୍ଥାନରେ ଲବଣ ଆଇନ ଭଙ୍ଗ କରାଯାଇଥିଲା? ଆମେ ପଢ଼ିଲେ ସାର୍ଥ, ତାପରେ ଦମକୁଣ୍ଡା, ଇରମ, ଚୂଡ଼ାମଣି, ବିଦେହୀପୁର, ଏହିସବୁ ସ୍ଥାନରେ ମଧ୍ୟ କ'ଣ ହେଇଥିଲା ନା ଲବଣ ଆଇନ ଭଙ୍ଗ କରାଯାଇଥିଲା। କୁଜଙ୍ଗଠାରେ କେବେ ଓ କାହା ନେତୃତ୍ୱରେ ଲବଣ ଆଇନ ଭଙ୍ଗ କରାଗଲା? ଇମ୍ପୋର୍ଟାଣ୍ଟ ରହିବ। କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ନର ନରୟତା, ବୀରବର ସାମନ୍ତ, ରମାଦେବୀ, ତାପରେ ଏଇଟା ନାରାୟଣ ଥିବ ବୋଧେ, ହଁ ସରି, ଏଇଟା ନାରାୟଣ ବୀରବର ସାମନ୍ତ। ଏଇଟା ଯେଉଁ ଲେଖୁଛି କ'ଣ ତ ଲେଖିଛି, ଟିକେ ପଢ଼ିବାରେ ଟିକେ ପ୍ରୋବ୍ଲେମ୍ ଏଇଟା ରହୁଛି। ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିବ। ନାରାୟଣ, ଏଇଟା ୟଣ, ଏଇଟା ଡ ନୁହଁ। ଠିକ୍ ଅଛି। ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। କେଉଁଠି? କୁଜଙ୍ଗଠାରେ। ବୁଝିଲା କି? କୁଜଙ୍ଗଠାରେ କିଏ ତାର ନେତୃତ୍ୱ ନେଇଥିଲେ? ନା, ନାରାୟଣ ବୀରବର ସାମନ୍ତ, ରମାଦେବୀ, ମାଳତୀ ଦେବୀ ଏମାନଙ୍କର ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ। ପୁରୀରେ କାହା ନେତୃତ୍ୱରେ ହୋଇଥିଲା? ନା, ପୁରୀରେ ପଣ୍ଡିତ ନୀଳକଣ୍ଠ ଦାସ, ଜଗନ୍ନାଥ ରଥଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତାପରେ ଲବଣ ସତ୍ୟାଗ୍ରହର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? ନା, ଲବଣ ସତ୍ୟାଗ୍ରହର ଅନ୍ୟ କାର୍ଯ୍ୟକ୍ରମ ଥିଲା କି ସାମାଜିକ ବାସନ୍ଦ, ବିଦେଶୀ ଦ୍ରବ୍ୟ ବର୍ଜନ, ଚୌକିଦାରୀ କରର ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ କାର୍ଯ୍ୟକ୍ରମ। ଚୌକିଦାରୀ କରର ବିରୋଧ କାହାଙ୍କ ନେତୃତ୍ୱରେ, କେଉଁଠି ଆଉ କେବେ ଆରମ୍ଭ ହୋଇଥିଲା? ଦେଖିବା, ଚୌକିଦାରୀ କରର ବିରୋଧ କେବେ ହେଇଥିଲା, କାହା ନେତୃତ୍ୱରେ ହେଇଥିଲା। ଲାଷ୍ଟ ପେଜ୍ ଆମର। ତ ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରମୋହନ ଦାସ, ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହି ଚୌକିଦାରୀ କରର ଉଚ୍ଛେଦଟା ଆରମ୍ଭ ହୋଇଥିଲା। ଚୌକିଦାରୀ କରର ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା? ଚୌକିଦାରର ଚୌକିଦାରୀ କରର ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଗିରଫ କରିବା ପରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୋଲିସ ବାହିନୀକୁ ମାରଧର କରିବାରୁ 24 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଓଡ଼ିଶାରେ ନିଶା ନିବାରଣ ପାଇଁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥିଲା? ସର୍ବପ୍ରଥମେ ଗ୍ରାମରେ ଥିବା ସବୁ ତାଳ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଲେ। ତା ଛଡ଼ା କଟକରେ ବିଦେଶୀ ମଦ ଦୋକାନ ଓ ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବା ପାଇଁ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ, ସାରଳା ଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ବି ପଡ଼ିଥିଲା। ଠିକ୍ ଅଛି। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ବାନର ସେନାର କାର୍ଯ୍ୟ କ'ଣ ଥିଲା? ନା, ବାନର ସେନାର କାର୍ଯ୍ୟ ଥିଲା କି ସେମାନେ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଆଗରେ ଧାରଣା ଦେବା ସହିତ ପ୍ରାଚୀର ପତ୍ର ବଣ୍ଟନ ଆଦି କାର୍ଯ୍ୟ କରୁଥିଲେ। ବୁଝିଲା କି? କ'ଣ କରୁଥିଲେ? ପ୍ରାଚୀର ପତ୍ର ଏସବୁ ବଣ୍ଟନ କରୁଥିଲେ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ କେବେ ପରିସମାପ୍ତି ଘଟିଲା? ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲ, ଟିକେ ଡେଟ୍ ଦେଖିବ, ଡେଟ୍ ତ ଏଠି ଲେଖା ହେଇନି, ମେନସନ୍ କରିନି ସେ। 1934 ଏପ୍ରିଲରେ ପରିସମାପ୍ତି ଘଟିଲା। ଠିକ୍ ଅଛି, ଯଦି ବୁକ୍ରେ ଡେଟ୍ ଦେଇଥିବ ତ ଲେଖିବ, ନାଇଁ ତ 1934 ଏପ୍ରିଲରେ ପରିସମାପ୍ତି ଘଟିଲା। ମେ ବି ଡେଟ୍ ଦେଇଥାଇପାରେ ବୁକ୍ରେ, ଟିକେ କ୍ୱେଶ୍ଚିନ୍ଟା ଦେଖିନେବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you. ଆପରେ ନେକ୍ସଟ ପାଠଟା ଆମେ ଆଲୋଚନା କରିବା।